ଏଠି ଗୋଟେ ବିଜୁ ଜନତା ଦଳ ଗୋଟେ ଏମିତି ଅପରାଧର ଶାଖା ବନେଇ ଦେଇଛି ଯାହା ତା କହିବା ପାଇଁ ଆମକୁ ଲଜ୍ଜିତ ଲାଗୁଛି। କାରଣ ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ସାରା ରାଜ୍ୟରୁ ଏକତ୍ରିତ ହୋଇ ନ୍ୟାୟ ଲଢ଼େଇ ଲଢ଼ୁଛୁ। ଆପଣ ଯେଉଁଥିରେ କି ମନ୍ତ୍ରୀ ବିଧାୟକମାନେ ନରହତ୍ୟା କରିଛନ୍ତି, ଶିଶୁ ଚୋରି ଅଙ୍ଗ ତସ୍କରୀ ଭଳି ଜଘନ୍ୟ ହତ୍ୟା ଘଟାଇ ଏ ପୋଲିସ ଉପରେ ଚାପ ସୃଷ୍ଟି କରି ଆମକୁ ନ୍ୟାୟ ଦେଇନାହାନ୍ତି। ଆମେ ବର୍ଷ ବର୍ଷ ହେଲାଣି ନ୍ୟାୟ ପାଇଁ ଲଢ଼େଇ କରୁଛୁ। ସେଥିପାଇଁ ଏ ଯେଉଁ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ଏ ଯେଉଁ ରାଜ୍ୟ ପୋଲିସ ବିଭାଗର ନିଷ୍କ୍ରିୟତା ନେଇ ଆଜି ଆମେ ଝାରସୁଗୁଡ଼ା ଗସ୍ତ କରିଥିଲୁ। ଗତକାଲିଠୁ ଆମେ ଝାରସୁଗୁଡ଼ା ଗସ୍ତ କରିଥିଲୁ ଏବଂ ଝାରସୁଗୁଡ଼ା ଯେଉଁଠି ପୁରା ମେନ୍ ଝାରସୁଗୁଡ଼ାରେ ବସ୍ଷ୍ଟାଣ୍ଡ କୁହନ୍ତୁ, ଆପଣ ଝଣ୍ଡା ଛକ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ସବୁ ଜାଗାରେ ପ୍ରଚାର ପ୍ରସାର କରିଥିଲୁ। ଏବଂ ସେଠି ଯେ ବିଜୁ ଜନତା ଦଳ ସରକାର ହଟାଓ, ଝାରସୁଗୁଡ଼ା ବଞ୍ଚାଓ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଏବଂ ଏ ଯେଉଁ ଏଠିକି ଯେଉଁମାନେ ପ୍ରଚାରର ମଙ୍ଗ ଧରିଛନ୍ତି ସେମାନେ ସବୁ ନରହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ଆସୁଛନ୍ତି। ଆପଣ ମାହାଙ୍ଗାର ବିଧାୟକ ପ୍ରତାପ ଜେନା କଥା କୁହନ୍ତୁ, ଅରୁଣ ସାହୁ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ଆଳି ପ୍ରତାପ ଦେବ କଥା କୁହନ୍ତୁ, ବହୁ ନରହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ଆସୁଛନ୍ତି। ଆଉ ଗୋଟେ ବିଷୟ କଥା ଆପଣଙ୍କୁ କହୁଛି ଏବଂ ସାରା ଝାରସୁଗୁଡ଼ାବାସୀ ଏବଂ ସାରା ରାଜ୍ୟବାସୀ ଜାଣନ୍ତୁ ଯେ ଆମେ ଏବେ ଯାଇଥିଲୁ ଯେଉଁ କିର୍ମିରା ବ୍ଲକକୁ ଯାଇଥିଲୁ, ସେଠି ସେ ବ୍ଲକ ଛକରେ ଆମେ କିଛି ଭାବିଥିଲୁ ଏଇ ଯେଉଁ ରିଫ୍ଲେକ୍ଟର କରିଛୁ ରିଫ୍ଲେକ୍ଟର ବାଣ୍ଟିବା ପାଇଁ, ଏବଂ ସବୁ ଦୋକାନୀ ଛକରେ ଯେତେବେଳେ ଗାଡ଼ି ରଖିଲୁ ଯେ ସେଠି ଏ ରିଫ୍ଲେକ୍ଟର ବାଣ୍ଟିବା ପାଇଁ ଏବଂ ଜନସଚେତନ କରିବା ପାଇଁ। ଏଠି ଏ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଏଠି ଏମିତି ଗୁଣ୍ଡାରାଜ କରିଛନ୍ତି ଏବଂ ଏମିତି ତାଙ୍କର ବିଜୁ ଜନତା ଦଳର କର୍ମୀମାନଙ୍କୁ ଏଭଳି ଭାବରେ ଗୁଣ୍ଡା ସଜେଇ ରଖିଛନ୍ତି। ଆମେ ଗାଡ଼ି ଠିଆ କରୁ କରୁ ଯେ ସେମାନେ ଆମକୁ ଏଠୁ ପଳା ଆମେ ଏଠୁ ପଳା ମାନେ ଯେଉଁଭଳି ଇଙ୍ଗିତ କଲେ ଆମକୁ ସିଏ କି ଆମେ ଭାବିଲୁ ଆମକୁ ସିଏ ବାଡ଼େଇବେ, ମାନେ ଏଠି କେଉଁଭଳି ଭାବରେ ଅପରାଧିକ ସାମ୍ରାଜ୍ୟ ଚାଲିଛି ଆପଣମାନେ ଚିନ୍ତା କରନ୍ତୁ। ଯଦି ଯେ ଇଲେକ୍ସନରେ ଜିତି ନାହିଁ ଯେଉଁ ଲୋକ ଏ ଅପରାଧୀଙ୍କୁ ସୁରକ୍ଷା ଦେବାରେ ମାହିର ହୋଇଗଲେଣି, ଅପରାଧୀଙ୍କୁ ପାଖରେ ରଖିବାରେଣି, ସିଏ ଯେତେବେଳେ ନିର୍ବାଚନ ଜିତିବେ ସିଏ ସେତେବେଳେ ଝାରସୁଗୁଡ଼ାକୁ ପୁରା ଗୋଟା ଅପରାଧର ପୁରା ୱେଷ୍ଟ ବେଙ୍ଗଲ ବନେଇଦେବେ ଏବଂ ସେ ଯେଉଁଠିକି ପୁରା ଏମିତି ଅପରାଧ କରିବେ ସାଧାରଣ ଜନତା କୌଣସି ପରିସ୍ଥିତିରେ ବି ଏଠି ରହିବା ଅସମ୍ଭବ ହୋଇଯିବ। ଆମେ ତ ଯେହେତୁ ନ୍ୟାୟ ପାଇଁ ଲଢ଼େଇ ପରିବାର ଆମେ ଏଠିକି ଆସିଥିଲୁ, ଆମକୁ ଯେଉଁଭଳି ବ୍ୟବହାର କରୁଛନ୍ତି ଏବଂ ଆମକୁ ମାନେ ସେ ଯେଉଁଭଳି ଅପରାଧ ଭଳି ବ୍ୟବହାର କରୁଛନ୍ତି ଏ ଝାରସୁଗୁଡ଼ାବାସୀ ତା ଦେଖିବେ। ଆମେ ଗୋଟିଏ ଅନୁରୋଧ କରୁଛୁ, ହେ ଝାରସୁଗୁଡ଼ାବାସୀ, ଆପଣମାନଙ୍କୁ ଆମର ବିନମ୍ର ନିବେଦନ, ଆପଣ ଏ ନରହତ୍ୟାକାରୀ ସରକାର ହଟାନ୍ତୁ, ଝାରସୁଗୁଡ଼ା ବଞ୍ଚାନ୍ତୁ।